ନମସ୍କାର। ଆପଣ ଗାଁକୁ ଆସିଥିଲୁ, ଲୋକଙ୍କ ସହିତ ମିଶୁଥିଲୁ, କଥା ହଉଥିଲୁ, ଅନେକ ସମସ୍ୟା କହିଲେ, ଅନେକ କଥା କହିଲେ, ନିଜ ନିଜ କଥା ବି କହିଲେ। ଏସବୁ ଭିତରେ ବି ଆଉ କ'ଣ ଗାଁରେ ଏମିତି ରହିଛି ସରକାରୀ ଯୋଜନା ଯେଉଁଟା ସରକାର କରିଛନ୍ତି ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଖରେ ନିହାତି ପହଞ୍ଚିବା ଦରକାର, ତଥାପି ବି ପହଞ୍ଚି ପାରିନି, ଏମିତିଆ ସାର୍ କ'ଣ ଆଉ ରହିଛି? ପାଣି ମେନ୍ ହେଉଛି 12-15 ବର୍ଷ ହେଲା ପାଇପ୍ ପୋତା ହେଇଛି, ଇଆଡ଼େ ପାଣି ନାହିଁ ଜମା। ଆଉ ରାସ୍ତାଘାଟ ଅବସ୍ଥା ତ ଦେଖିଛୁ କେମିତିଆ। ତାପରେ ଲୋକଙ୍କର ଯେଉଁ ଆବାସ ଯୋଜନା ସେଥିରେ ବି ନାହିଁ, ତା ସ୍କୁଲ ପିଲା ପାଠ ପଢ଼ିବାକୁ ସାର୍ଟିଫିକେଟ୍ କରିବାକୁ କାଗଜପତ୍ର ବି ନାହିଁ। ଆଉ ବହୁତ ସମସ୍ୟା, ଯେଉଁ ପେସେଣ୍ଟ ଯିବେ ଡାକ୍ତର କତିକେ, ସେ କହିଲା ରାସ୍ତା ନାହିଁ, ଗାଡ଼ି ଯିବ ନାହିଁ, ସିଆଡ଼େ କାନ୍ଦାଇକିରି ଆଣ, କାନ୍ଦାଇକି କିଏ ଏତେ ବାଟ ନେଇଯିବ। ସବୁ ଜିନିଷ ଅସୁବିଧାରେ ଅଛି, ବୁଢ଼ା ବୁଢ଼ୀଠୁ ସମସ୍ତେ ପିଲା ବି ସ୍କୁଲ ବି ଏ ଅଧେ ଯାକେ ପାଠ ପଢ଼ିବ, ସପ୍ତମ ଅଷ୍ଟମ ଯାକେ, ତାପରେ କାଗଜପତ୍ର କହିବେ କେଉଁଠି ଆଣିବେ କାଗଜପତ୍ର କରୁଛି। ସରକାର ଡିକ୍ଲାର କରୁଛି, ମିଳିପାରୁନାହିଁ ଲୋକଙ୍କର, ସମସ୍ତଙ୍କର, ଜଣଙ୍କ ପାଇଁ ନୁହେଁ। ଏଇଟା କାଲି ଭୋଟ୍ ପାଇଁ ଆସିବେ, ହଁ ଆମକୁ କରିବି, ଆମକୁ ଏ ମୁଁ ଜିତିଲା ପରେ ସେଇଆ କରିବି, ଏ ନ କରିବି ଦଶ କରିବି ସେଇଆ କହିବେ, ତାପରେ ଜିତିଲା ପରେ ଆଉ କିଏ ନାହିଁ। ଏ ଯେଉଁ ଏତେ ଦିନ ଧରିକି ଯେଉଁ ଗାଁର ସମସ୍ୟା ରହିଛି, ଯାହା ବି ଇଏ ରହିଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ପାନୀୟ ଜଳ କଥା, ପାନୀୟ ଜଳର ଅନେକ ଅସୁବିଧା ରହୁଛି ଗାଁରେ। ଆଜ୍ଞା, ଆମର ସୁଜଳ ଧାରା କରଞ୍ଜି ପଞ୍ଚାୟତରେ ଆମର କରଞ୍ଜିରେ ସୁଜଳ ଧାରା ବ୍ୟବସ୍ଥା ଅଛି, ବର୍ତ୍ତମାନ ସୁଦ୍ଧା 10 ବର୍ଷ ହେବ ପାଣି ପାଇପ୍ ଗାଁରେ ଆମର ପାଣି ପାଇପ୍ ମାଟି ତଳେ ପୋତାହୋଇକି ରହିଛି, କିନ୍ତୁ କୌଣସି ଦିନ ବି ଏ ପାଣି ଡୋବା ପାଇପାରିଲେ ନାହିଁ, କିନ୍ତୁ ସରକାରଙ୍କ କାଗଜପତ୍ରରେ ପାଣି ସୁଯୋଗ ଦ୍ୱାରା ବର୍ତ୍ତମାନ ସୁଦ୍ଧା ଗାଁ ଲୋକ ପାଣି ପାଉଛନ୍ତି। ଆଚ୍ଛା, କଥାଟା ମୋତେ ଶୁଣିକି ଟିକେ ମାନେ ଆଶ୍ଚର୍ଯ୍ୟ ଲାଗୁଛି କି ଖାତା କଲମରେ ରହିଛି କିନ୍ତୁ ଆପଣଙ୍କ ପାଖରେ ପହଞ୍ଚିପାରୁନି। ବା ଟିକେ ସାଇଡ଼୍ରେ ମୁଁ ବସିକି ଟିକେ ଡିଟେଲ୍ସରେ କଥା ହେବା, କ'ଣ ଖାତା କଲମରେ ହେଇଛି? ଆପଣ ବି ବସନ୍ତୁ, ଆପଣ ବି ବସନ୍ତୁ, ଦୁଇ ଜଣ ବସିବା। ଭାଇ, ସ୍ୱଜଳ ଧାରା କ'ଣ, ତାର କେବେ ହେଇଥିଲା କ'ଣ? ଆଜ୍ଞା, ଇଏ ଆମର 2011 ଏଇଟା ହେଇଥିଲା, 11 ବର୍ତ୍ତମାନ 2022 ହେଲାଣି, ବର୍ତ୍ତମାନ ସୁଦ୍ଧା କେବଳ କରଞ୍ଜି ଆଉ 2-3 ପଡ଼ାଉଛି କେବଳ ପାଣି ଯାଉଛି, ନଚେତ ଇଏ ଯେଉଁ ଏରିଆ ଭିତରେ ଆମ ଏଇ ଯେଉଁ ସବୁ ପଡ଼ା ରହିଲା ଗାଁ ରହିଲା, ଏ ଗାଁ ଭିତରେ ପାଣି ପାଇପ୍ କିନ୍ତୁ ମାଟି ତଳେ ପୋତା ହେଇଯାଇଛି। ଆଚ୍ଛା, ମାଟି ତଳେ ପାଣି ପାଇପ୍ ପୋତା ହେଇଛି କିନ୍ତୁ ପାଣି ବାହାରୁନି, ମାଟି ତଳ ଦେଇକି ପାଇପ୍ ଦେଇକି ପାଣି ଆସୁ ପାଣି ଆସୁନି ଆଜି ଯାଏଁ, ଏମାନେ କେହି ବି ପାଇନାହାନ୍ତି 10 ବର୍ଷ ଭିତରେ କୌଣସି ଦିନ ବି ଗୋଟା ଟୋଭା ପାଣି ପାଇନାହାନ୍ତି। ଗଲା ପାଣି ଆଣିବାକୁ ଏମାନେ 1-1.5 କିଲୋମିଟର 1.5 କିଲୋମିଟର ଯାଉଛନ୍ତି ପାଣି ଆଣିବାକୁ, ଇଏ ଗୋଟା ସମସ୍ୟା। ଯେଉଁ ପିଲାଟି ପାଣି ଚଲାଉଛି ତାକୁ ଯଦି ଆମେ କହୁଛୁ ଆରେ ତୁ ଆମର ପାଇଁ ପାଣି କାହିଁ ଦେବୁ, ନା ମୁଁ ଦରମା ପାଉନି, ବର୍ତ୍ତମାନ ଆମେ ଯିଏ ସ୍ଥାୟୀ ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ବି 10 ଥର ଆମେ ଯାଇ କହିଲୁଣି, କହିଲା ପରେ ସିଏ ବି ନା ଗୋଟେ ପିଲା ପୋଷ୍ଟିଂ କରୁଛନ୍ତି ନା ଆମ ଏରିଆକୁ ପାଣି ଦେଉଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ 3-3.5 ଲକ୍ଷ ଟଙ୍କା ବିଲ୍ ହେଉଛି ପ୍ରତ୍ୟେକ ବର୍ଷ। ଆପଣ ଅନଲାଇନ୍ରେ ଦେଖିପାରିବେ, ଆପଣ ବ୍ଲଗ୍କୁ ଗଲେ ବି ଜାଣିପାରିବେ। ଭାଇ, ଗାଁରେ ଯେତିକି ଅଛନ୍ତି ବାକି ସମସ୍ତଙ୍କର କଥା ଯଦି କହିବା, ଯେଉଁ ମହିଳାମାନେ ଅଛନ୍ତି ଏତେ ଏତେ ଦୂର ଟଏଲେଟ୍ ଯାଉଛନ୍ତି, ନିଜର ସଫା ହେବା ପାଇଁ ଯାଉଛନ୍ତି, ଶୌଚାଳୟ ପାଇଁ ଯାଉଛନ୍ତି, କେତେ ଏମିତି ଲୋକ ହଇରାଣ ହେଉଛନ୍ତି? ଲାଟ୍ରିନ୍ ବ୍ୟବସ୍ଥା ଯେଉଁ ସରକାର ଯେଉଁ କଲେ, ନାମ ମାତ୍ର ଲାଟ୍ରିନ୍, କଣ୍ଟ୍ରାକ୍ଟର ଆସିଲା ନା ଏଠି, ଜେଇ ବି ଆସିଛନ୍ତି, ଜେ ବି ଇନକ୍ୱାରି ପାଇଁ ଆସିଲେନି, କେବଳ ଫଟୋ ଉଠା ହେଲା, ଲୋକ ଉଠିବା କରିଦେଲେ, ଫଟୋ ଉଠେଇଲେ ବିଲ୍ ହେଇଗଲା, କେବଳ ବିଲ୍ ହେଉଛି ସରକାରଙ୍କ କାଗଜପତ୍ରରେ ଆମର ତ ଦେଖୁଛନ୍ତି ନାଇଁ ତମର ତାଡ଼ି ହେବନି, ଆମର ଗୋଟେ ନନ୍ଦ ବସେଇଦେଲେ ଆଉ 2 ଫୋପାଡ଼ି ଦେଲେ, ଢାଙ୍କୁଣାଟା ଦେଇଦେଲେ, ପାଇପ୍ ଫିଟିଂ କରିଦେଲେ, ସେଥିରେ ଆମେ କେମିତି ଟଏଲେଟ୍ ବ୍ୟବହାର କରିବୁ? ଆପଣ ନିଜେ ଯାଇକିରି ଦେଖିପାରିବେ, ଏଥିରେ କହିଲେ ତମର ତାଡ଼ି ହେଉନି ଆହୁରି ପଇସା ଲାଗିବ। ତୁମକୁ କେହି କୌଣସି ସରକାରୀ ବାବୁ କି ଅଫିସର ଆସିକି ବୁଝେଇ ନାହିଁ, କହିଲେ ତୋର ଆଇଛି ଟଏଲେଟ୍, କେଉଁଠି ଜାଗା ଦେଖା କରିଦେବୁ, ସେଇଠୁ ଜାଗା ଦେଖେଇଦେଲେ, ତାଙ୍କର କରିଦେଲେ ସହିଲା ଆଉ କ'ଣ।